ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାଇଗଡ଼ ବ୍ଲକରେ ପୁଣି ପଡ଼ିଶା ଆନ୍ଧ୍ରର ଦାଦାଗିରି। ଗଙ୍ଗାବାର ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର କରିବା ସହିତ ସେଠାରେ ସେହି ଅଞ୍ଚଳର ପିଲାଙ୍କ ନାଁ ଲେଖାଯାଉଥିବା ଘଟଣା ଲୋକଲୋଚନକୁ ଆସିଛି। ତେବେ ଘଟଣା ଜଣାପଡ଼ିବା ପରେ ରାଇଗଡ଼ ବିଡିଓ ଏବଂ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ସିଲ୍ କରିଛନ୍ତି। ସେପଟେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଥିଲେ। ତେବେ ଏହାକୁ ନେଇ ସେହି ସ୍ଥାନରେ ଉତ୍ତେଜନା ଲାଗି ରହିଛି। ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ପୁଣି ପଡ଼ିଶା ଆନ୍ଧ୍ରର ଦାଦାଗିରି। ଗଙ୍ଗାବାଡ଼ ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର କରିବା ସହ ସେଠାରେ ସେହି ଅଞ୍ଚଳର ପିଲାଙ୍କ ନାମ ଲେଖାଯାଉଥିବା ଘଟଣା ଲୋକଲୋଚନକୁ ଆସିଛି। ତେବେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଏହା ଜଣାପଡ଼ିବା ପରେ ରାୟଗଡ଼ ବିଡିଓ ଓ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ସିଲ୍ କରିଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ସେଠାକାର ଗୁରୁନାଥ ସବର ନାମକ ଜଣେ ବ୍ୟକ୍ତି ତହସିଲଦାରଙ୍କୁ ଗାଳି ଗୁଲଜ କରିବା ସହ ଧମକ ଚମକ ଦେବାରୁ ତାଙ୍କୁ ଗିରଫ କରାଯାଇଛି। ସ୍ଥାୟୀ ଭାବରେ ସୀମା ନିର୍ଦ୍ଧାରଣ କରାଯାଉ ବୋଲି ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ସେ ଜିନିଷଟା ହେଇପାରୁନି। ଆମର ସାତରା ଗାଁ ଏମିତି ଡିସ୍ପ୍ୟୁଟ୍ ଲାଗି ରହୁଛି। ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ଏଠି ସେମାନେ ଚଲେଇଲେଣି ମାଣିକପାଟଣା। ବର୍ତ୍ତମାନ ଆଉ ପ୍ରପୋଜାଲ୍ ରଖିଛନ୍ତି ଗୁଡ଼ୁଗୁଡ଼ୁ ଅଙ୍ଗନବାଡ଼ି ସେଣ୍ଟର ଅଳ୍ପ ଦିନ ଭିତରେ ଖୋଲିବେ ସେମାନେ। ଏମିତି ସବୁ ଗାଁ ଯଦି ସେମାନେ ସାତରା ଗାଁ ଏମିତି ମାଡ଼ି ବସିବେ ବୋଲେ ତାହେଲେ ଓଡ଼ିଶା ପ୍ରଶାସନ ଚୁପ୍ ରହିବାର କାରଣ କ'ଣ? ଘଟଣା ନେଇ ସେହି ସ୍ଥାନରେ ଏକ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଘଟଣାସ୍ଥଳକୁ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ପିଡି, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଆନ୍ଧ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ। ଜଣେ ଆଦିବାସୀ ଯୁବକଙ୍କୁ ଗଜପତି ଜିଲ୍ଲା ପ୍ରଶାସନ ଗିରଫ କରିବା ଠିକ୍ ହୋଇନାହିଁ, ତେଣୁ ଏହାର କାରଣ ଜାଣିବା ପାଇଁ ସେମାନେ ଏହି ଅଞ୍ଚଳକୁ ଆସିଥିବା କହିଛନ୍ତି ଆନ୍ଧ୍ର ଅଧିକାରୀ। ସବୁ ଜିନିଷ ଏଠି ଆମ ଓଡ଼ିଶାର, ତେଣୁ ସେମାନଙ୍କର କୌଣସି ଲୋକ ଷ୍ଟାଣ୍ଡ ନଥିଲା ଏଠି ଆସିକିରି ଆମର ଏନକ୍ରୋଚ୍ କରିକି କରିବା ପାଇଁ। ଜଏଣ୍ଟ ଇନକ୍ୱାରି ଗୋଟେ ହେବ, ସେ ତାଙ୍କର ଯଦି କିଛି ମ୍ୟାପ୍ସ ଅଛି, କିଛି ଅଥେଣ୍ଟିକ୍ ମ୍ୟାପ୍ ଅଛି, ତାହେଲେ ଆମର ବି ସେଥିରେ କିଛି କରିବାର ଅଧିକାର ନାହିଁ। ଆମେ ବି ଆନ୍ଧ୍ରର ଗୋଟେ ଇଞ୍ଚ ଜାଗା ବି ମାଡ଼ିବାକୁ ଚାହୁଁନୁ, ଏବଂ ଆମେ ଅନ୍ୟ ଆନ୍ଧ୍ରବାଲାକୁ ବି ଆମେ ଗୋଟେ ଇଞ୍ଚ ଜାଗା ମାଡ଼ିବାକୁ ଦେବୁ ନାହିଁ। ହ୍ୱାଟ୍ ଏଭର୍ ଦ ବର୍ଡର୍ ଡିସ୍ପ୍ୟୁଟ୍ସ ବିଟୱିନ୍ ଦ ଟୁ ଷ୍ଟେଟ୍ସ ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ, ଦେର୍ ଇଜ୍ ଅ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ ଫର୍ ଦଟ୍ ଆଣ୍ଡ ୱି ୱିଲ୍ ଫଲୋ ଦଟ୍ ଫର୍ ଦ ଫର୍ଦର୍ କମ୍ୟୁନିକେସନ୍ and my collector Srikakulam and also collector sir Gajapati on the same page. That means they are same page, they are talking to each other, and this dispute whatever happened, a small incident, is unfortunate and will be settled very soon. ପୂର୍ବରୁ ବହୁଥର ଉଭୟ ରାଜ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରାଯାଇଛି। ମାଣିକପାଟଣା ଗାଁ ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲେ ବି ଆନ୍ଧ୍ର ଦାଦାଗିରି ଜାରି ରଖିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।